Hello friends, welcome to my YouTube channel Kandhamalia VIP ଭାଇ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ବହୁତ ବିନ୍ଦାସ ଥିବେ। ତ ସାଙ୍ଗମାନେ, ଆପଣମାନେ ସିନା ବହୁତ ଖୁସିରେ ଆଉ ବିନ୍ଦାସ ଥିବେ, କିନ୍ତୁ ମୁଁ ଆଜି ବହୁତ ଦୁଃଖରେ ଅଛି। କଣ ପାଇଁ, ଏ ଭିଡିଓରେ ମୁଁ କହିଦେବି। ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ତ ସାଙ୍ଗମାନେ, ମୋର ଗୋଟିଏ ଚ୍ୟାନେଲ ଅଛି, ଯାହାର ନାମ ହଉଛି OUR SBP 143, ଆବାର SBP 143, ଆମର ସମ୍ବଲପୁରୀ ଲଭ୍ you, ଯୋଉଟା କି ଡ୍ୟାନ୍ସ ଚ୍ୟାନେଲ, ଯୋଉଥିରେ ମୋର ହିଁ ଗୋଟେ କଭର ଡ୍ୟାନ୍ସ ସଙ୍ଗ ମୁଁ ଡ୍ୟାନ୍ସ କରି କଣ ଚ୍ୟାନେଲରେ ଅପଲୋଡ କରେ ଆଉ ଲୋକପ୍ରିୟତା ବି ସାଉଁଟେ। କିନ୍ତୁ ମତେ ଟଙ୍କାଟେ ବି ମିଳେନି କି ଆଜି ପର୍ଯ୍ୟନ୍ତ ମିଳିନି। ଆଉ ମୁଁ ଟଙ୍କାଟେ ବି, ସେଇ ଟଙ୍କାଟେ କି 2 ଟଙ୍କା ପାଇବା ପାଇଁ ବି ମୋର ଆଶା ନାହିଁ। କାହିଁକି ନା ମତେ ଯେତେ ଲୋକପ୍ରିୟ ଦେଇଥିଲେ, ଲୋକପ୍ରିୟତା ଯେତେ ମତେ ପସନ୍ଦ କରୁଥିଲେ, ସେତିକି ହିଁ ମତେ ଯଥେଷ୍ଟ ଥିଲା। ତ କଣ ହେଇଛି ନା ସାଙ୍ଗମାନେ, ମୁଁ ଯେତେବେଳେ 2018ରୁ, ମୁଁ କହିଦଉଛି ପ୍ରଥମରୁ, 2018ରୁ ମୁଁ ଯେତେବେଳେ ସେ ଚ୍ୟାନେଲଟି ଷ୍ଟାର୍ଟ କରିଥିଲି, ତାପରେ ମୁଁ ଦେଖିଲି ଯେ ଆମ ଯୋଉ ୱେଷ୍ଟର୍ଣ୍ଣ ଓଡିଶାର, ଯୋଉ ପଶ୍ଚିମ ଓଡିଶାର ଯୋଉ ସିଙ୍ଗର ଅଛି ଯଶୋବନ୍ତ ସାଗର, ତା ନାଁ କଣ ସାଙ୍ଗମାନେ? ଯଶୋବନ୍ତ ସାଗର। ତାଙ୍କ ସଙ୍ଗ ମାନେ କଣ ହୁଏ କି ଲୋକାଲ ଲାଙ୍ଗୁଏଜ ପରି ଲାଗେ ମତେ। ମାନେ ଆମେ ଯେମିତି କଥା ହୁଅନ୍ତି, ଗୋଟେ ମାନେ ଗୋଟେ ଖାଇବାକୁ ପିଇବାକୁ ନେଇ ଯେମିତି ଯୋଉ କଥା ହଉଛି, ଲୋକାଲ ଲାଙ୍ଗୁଏଜ ର ଗୀତ ଭଳିଆ ଲାଗେ ତାର ଗୀତ। ସେଥିପାଇଁ ମତେ ଭଲ ଲାଗେ। ଆଉ ମୁଁ ଡିସାଇଡ କଲି ଯେ ଏମିତି ଗୋଟେ ନାଁଟେ ଦେବି, ଆବାର SBP 143, ଯେମିତି ଗୋଟେ ସମ୍ବଲପୁରୀ ଗୀତକୁ ମାନେ ପସନ୍ଦ କରୁଥିବାର ଅଛି। ସେ ଚ୍ୟାନେଲ ନାଁ ଦେଲି। ତାପରେ ମୁଁ ତାର ଗୀତ ଯାକ ଆଣି ମୁଁ କଭର ଡ୍ୟାନ୍ସ ସଙ୍ଗ କରେ। ଏମିତି ସାଙ୍ଗମାନେ, 2018, 19, 20, 21, 22, 23, 24, ଏଇ ମସିହା ପର୍ଯ୍ୟନ୍ତ ବି ମୁଁ ତା ଭିଡିଓ ବନଉଥିଲି। ତ କଣ ହେଲା, କାହିଁକି ମୁଁ ତାର ସବୁ ଭିଡିଓ ଡିଲେଟ କଲି? ତ ଆଜି ଟପିକ ଏଇଟା ସାଙ୍ଗମାନେ, ଶୁଣନ୍ତୁ। ଆଉ ଶୁଣି ସାରିଲା ପରେ ଆଉ ଏ ଭିଡିଓକୁ ଦେଖି ସାରିଲା ପରେ ଆପଣ କେବେ ବି ଏଇ ସମ୍ବଲପୁରୀ ସଙ୍ଗ ଶୁଣିବାକୁ ଇଚ୍ଛା କରିବେନି। ସାଙ୍ଗମାନେ, କଣ ହେଇଛି, ମୁଁ ଯେତେବେଳେ ଭିଡିଓ ବନଉଥିଲି, ଏତେ ଭାବ, ଗୋଟେ ଯଦି ଭିଡିଓ ବନେଇବ ତମେ କଣ, ସେତେବେଳେ ମୋ ପାଖରେ ସାଙ୍ଗମାନେ ଆଜି ପର୍ଯ୍ୟନ୍ତ କହିଦିଏ କି କ୍ୟାମେରା ନାହିଁ। ମୁଁ ମୋବାଇଲ ଦ୍ଵାରା ଭିଡିଓ ବନାଏ। ଆଉ ମୋ ସାଙ୍ଗସାଥିକୁ ଯୋଉ ଟାଇମରେ ଯୋଉ ସାଙ୍ଗକୁ ଦେଖେ, ତା ତାକୁ ନେଇକି ଯାଇ ସେ ଲୋକେସନ କୁ ଯାଇ ମୁଁ ଭିଡିଓ ବନାଏ। କିନ୍ତୁ କହିପାରେ, ମୋ ହାତରୁ ଟଙ୍କାଟେ ଖର୍ଚ୍ଚ ହୁଏନି। କାହିଁକି? ସେମାନେ ମୋ ସାଙ୍ଗମାନେ ଆଉ ମୋର ନିଜର ମୋବାଇଲ। ଖାଲି ମତେ ସାଙ୍ଗମାନେ କଣ ଦରକାର ଜାଣିଛ? ମତେ ଲୋକ ଯେମିତି ପସନ୍ଦ କରିବେ। ଯଦି ପସନ୍ଦ କରୁଛନ୍ତି, ଗୋଟେ ଆଡୁ ପସନ୍ଦ ନ କରୁନାହାନ୍ତି, ଆଉ ଗୋଟେ ଆଡୁ ତ ପସନ୍ଦ କରୁଛନ୍ତି ନା, ତାଙ୍କ ପାଇଁ ତ ଭିଡିଓ ବନେଇବାକୁ ହବ ନା। ଟଙ୍କାଟେ ନ ପାଇଲେ ବି ସାଙ୍ଗମାନେ, ମତେ ପସନ୍ଦ କରିବା ଦରକାର। ମୁଁ ସେଇଆ ଭାବି ପଳେ ଖରାରେ ଭିଡିଓ ବନାଏ, କେତେବେଳେ ବର୍ଷାରେ ଭିଡିଓ ବନାଏ, କେତେବେଳେ ରାତି ନ ଶୋଇ ସ୍କ୍ରିପ୍ଟ ଲେଖେ କି ଏଇ ଜାଗାରେ ଏଇଟା ହବ। ଆଉ ସାଙ୍ଗମାନେ, ଏଡିଟ ଯୋଉ କରେ, ସେଟା ମୁଁ ନିଜେ ହିଁ କରେ। ଆଉ ମୁଁ ନିଜେ ହିଁ କୋରିଓଗ୍ରାଫି କରେ ଆଉ ମୁଁ ନିଜେ ହିଁ ଗୀତ ଚୁଇସ୍ କରେ। ଭାବ, ମୁଁ ନିଜେ ହିଁ ସବୁ କରେ। ମୁଁ ନିଜେ ହିଁ ଆଗେ ନିଜେ ହିଁ ସବୁ କିଛି, ନିଜେ ହିଁ ଲୋକେସନ ଖୋଜେ, କୋଉ ଜାଗାରେ କେମିତି ହେଲେ ଭଲ ଲାଗିବ ଭିଉଅର୍ସ ମାନଙ୍କୁ ଆଉ କୋଉ ପଏଣ୍ଟ ରେ କୋଉ ଏଡିଟ ଟା ଦେଲେ ଭଲ ଲାଗିବ। ଏତିକି କରିକି ବି ସାଙ୍ଗମାନେ, ମୁଁ ବହୁତ ଲୋକପ୍ରିୟ ବା ବହୁତ ପସନ୍ଦ କରନ୍ତି ମତେ। ତ ମୁଁ କହୁନି ଯେ ମୁଁ ଗୋଟେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଗୋଟେ ବଡ ହିରୋ, ଗୋଟେ ମାନେ ପୁରା ପାୱାର ପର୍ସନ ହିରୋ ନୁହେଁ ସାଙ୍ଗମାନେ, ସେମିତି ନୁହେଁ। ମୁଁ ଗୋଟେ ଲୋକାଲ ଆର୍ଟିଷ୍ଟ। ଯୋଉ କୁହନ୍ତି, ଯୋଉମାନେ କୁହନ୍ତି ଯେ ଲୋକାଲ ଆର୍ଟିଷ୍ଟ ମାନେ କଣ, ଯୋଉମାନେ ଦଣ୍ଡ ନୃତ୍ୟରେ ଡ୍ୟାନ୍ସ କରନ୍ତି କିମ୍ବା ଆମର ହେଇଗଲା ମେଲୋଡି ଫେଲୋଡି ଡ୍ୟାନ୍ସ କରନ୍ତି, ସେ ଭଳିଆ କିଛି ମୁଁ ସେ ଛୋଟିଆ ଆର୍ଟିଷ୍ଟ। ଆର୍ଟିଷ୍ଟ ମାନେ ଏଇଆ ନୁହେଁ ଯେ ସାଙ୍ଗମାନେ, ମୋର ଗ୍ରୁପରେ 10-12 ଜଣ ଅଛନ୍ତି, ମୁଁ ଥାଇକି ଡ୍ୟାନ୍ସ କରୁଛି, ସେମିତି ନାହିଁ। ମୁଁ ଜଣେ ଏକା, ମୋର ଗୋଟେ ଆକ୍ଟିଂ। ଆର୍ଟିଷ୍ଟ ମାନେ ଗୋଟେ ଆକ୍ଟିଂ ଡ୍ୟାନ୍ସ କିନ୍ତୁ ରେ ଲାଗିବ, କିନ୍ତୁ ମୋର ଗୋଟେ ଆକ୍ଟିଂ। ଆକ୍ଟିଂ ଜରିଆରେ ମୁଁ ସେ ଗୀତକୁ ପ୍ରେଜେଣ୍ଟ କରେ, ରିପ୍ରେଜେଣ୍ଟ କରେ। ଯୋଉ ଗୀତଟି ହେଇଥିବ, ତାକୁ ରିପ୍ରେଜେଣ୍ଟ କରେ। କିନ୍ତୁ ସାଙ୍ଗମାନେ, ଯୋଉ ଭିଡିଓରେ ଆଲବମ ହେଇଥିବ, ଯୋଉ ଗୀତ ସମ ଯୋଉ ଯାହାର ଗୀତ ମୁଁ ବନାଏ, ସେ ଗୀତରେ ଯଦି ଆଲବମ ହେଇଥିବ, ମୁଁ ସେ ଆଲବମ ଗୀତକୁ ଆଣି ମୁଁ କେବେ ଆକ୍ଟିଂ କରେନି। ମୁଁ ଯୋଉ ଗୀତଟି ଆଲବମ ହେଇନଥିବ, ସେ ଗୀତକୁ ଆଣି ମୁଁ କଣ ଆକ୍ଟିଂ କରେ। ତ ଏମିତି ସାଙ୍ଗମାନେ, ମୋର ଭ୍ୟୁଜ ଯାଏ କୋଉଟା 5,000, କୋଉଟା 10,000, କୋଉଟା 20,000, କୋଉଟା 30,000, କୋଉଟା 40,000, କୋଉଟା 70,000। ହାଇଏଷ୍ଟ ସାଙ୍ଗମାନେ ଥିଲା ମୋର 75, 75,000 ହାଇଏଷ୍ଟ ଭ୍ୟୁଜ ଥିଲା। ଆଉ ସର୍ଟ ବି ଅପଲୋଡ କରୁଥିଲି। ସର୍ଟ ଯେତେବେଳେ ପଳେଇ ଆସିଲା, କଣ ହୁଏ, ମୁଁ ଇନଷ୍ଟାଗ୍ରାମ ରୁ ଡାଉନଲୋଡ କରି ଯେତେ ବି ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଯେତେ ବି ଆର୍ଟିଷ୍ଟ ଅଛନ୍ତି, ଛୋଟ ବଡ କଳାକାର ଯେତେ ବି, ଆଜିକାଲି ତ ମାନେ ଇଣ୍ଟରନେଟ ଜମାନା ସାଙ୍ଗମାନେ, ଯିଏ ବି ଭିଡିଓ ଛାଡିଲା ସେ ହେଇଗଲା କଣ ଫେମସ। ତ ତାଙ୍କ ଯୋଉ ଫେମସ ରେ ଥିଲେ ଗୋଟେ ଗୋଟେ ଜଣ, ତାଙ୍କ ଭିଡିଓ ଆଣି ମୁଁ ଇନଷ୍ଟାରୁ ମୁଁ ୟୁଟ୍ୟୁବ ରେ ବି ଅପଲୋଡ କରେ। କାହିଁକି ନା ଆମର ଗୋଟେ ଏମିତି ଚ୍ୟାନେଲ ଖୋଲା ହେଇଛି ଯେ ମୋର ନିଜର ଚ୍ୟାନେଲ ନୁହେଁ ସେଟା। ଆବାର ଏସପିଭି 143 ମାନେ ମୋ ସମସ୍ତଙ୍କ ଚ୍ୟାନେଲ। ସାଙ୍ଗମାନେ, କଣ ହେଲା, ମୁଁ ଡିଲେଟ କରିଦେଲି ସବୁ ଭିଡିଓ। ତ ସାଙ୍ଗମାନେ, କଥା କଣ କି ଆଜିକାଲି ଜମାନାରେ ତ ପଇସା ପାଇଁ ସମସ୍ତେ କାମ କରନ୍ତି। ତ ପଇସା ନହେଲେ ଆଉ କିଏ କାମ କରିବ? ମୋ ମନରେ ଗୋଟେ ମାଇଣ୍ଡ ପଶିଲା ଯେ ପଇସାରେ ସତରେ ତ ପଇସା ନହେଲେ କଣ ପାଇଁ କାମ କରିବ? କିନ୍ତୁ ସାଙ୍ଗମାନେ, ହେଲେ ବି ମୁଁ ଭାବିକି ନାଇଁ, ମୁଁ ଭିଡିଓ କାଟିବିନି, ଜମାରୁ କାଟିବିନି, ଏଇଆ ଭାବି ଚୁପ୍ ରହିଥିଲି। ତ କଣ ହେଲା, ମୁଁ ଯେତେବେଳେ ଟଙ୍କାଟେ ବି ଅର୍ନ କରିନି, ମୋ ଚ୍ୟାନେଲ ଆଜି ଯାଏଁ ମନିଟାଇଜ ହେଇନି। କାହିଁକି ଯେତେ ବି ମୁଁ ଗୀତ କରେ, ଯୋଉ ମୋର ଯେତେ ବି ଭିଡିଓ ହୁଏ, ଯୋଉ ଗୀତଟି ମ୍ୟୁଜିକ ଯିଏ ଓନର ଅଛି, ତା ପାଖକୁ ପେମେଣ୍ଟ ପଳାଏ। କାହିଁକି ନା ସାଙ୍ଗମାନେ ଦେଖ, ସେ ତା ଚ୍ୟାନେଲରେ ଗୀତ ଅପଲୋଡ କରି 10 ଟଙ୍କା ଇନକମ କଲା କହିଦଉଛି, ଆଉ ମୁଁ ତାର ଗୀତ ଆଣି ମୁଁ ଭିଡିଓ କଭର ବନେଇ ମୁଁ 5 ଟଙ୍କା ରୋଜଗାର କଲି। କିନ୍ତୁ ମୋ 5 ଟଙ୍କାଟି ତା ପାଖକୁ ପଳେଇଲା, ତା ପାଖରେ ହେଇଗଲା 15 ଟଙ୍କା। ଆଉ ମୁଁ ଯୋଉ ପରିଶ୍ରମ କରିକି ମୁଁ ଯୋଉ ଭିଡିଓ ବନେଇଛି, କଭର ଭିଡିଓ ସଙ୍ଗ, ମୋର ବି ଭ୍ୟୁଜ ଯାଇଛି, ମୋର ଯୋଉ 5 ଟଙ୍କା ଟା, ମୁଁ ସେଇଟା ଟଙ୍କାଟେ ବି ପାଇନି। ଜିରୋ ୱାନ୍ ଜିରୋ ୟର୍ନ, ମାନେ ଗୋଟେ ଟଙ୍କା ବି ୟର୍ନ ହେଇନି ମୋ ଆକାଉଣ୍ଟରେ ବା ମୋ ଚ୍ୟାନେଲରେ। ତ ତଥାପି ସେତିକି ହେଲା ପରେ ବି ସାଙ୍ଗମାନେ, ମତେ ଲୋକମାନେ ଯୋଉଠି ମୋର ଫ୍ରେଣ୍ଡସ ମାନେ ହଉ କି ଗୋଟେ ଗୋଟେ ଲୋକମାନେ ହଉ, ଯେ ଆରେ ଭାଇ, ତୁ ସମ୍ବଲପୁରୀ ସଙ୍ଗ ବନାଉ, ବହୁତ ଖୁସି ଲାଗୁଛି, ଆଉ ଆମ ଗାଁରେ ମେଲୋଡି ହଉଛି, ଆମ ଗାଁରେ ବି ଆସୁନୁ ନାଚିଦେ, ଏଇଟା ଯୋଉ କହୁଛନ୍ତି ସାଙ୍ଗମାନେ, ନାଇଁ, ଏଇଟା ଗୋଟେ ବହୁତ ବଡ କଥା। ଏଇଟା ମୋ ପାଇଁ ବହୁତ ବଡ। ସାଙ୍ଗମାନେ, ମୁଁ କାହିଁକି ମୋ ଭିଡିଓ ସବୁ ଡିଲିଟ କରିଦେଲି? ତ ସାଙ୍ଗମାନେ, କହିଦିଏ କି ମୋ ଚ୍ୟାନେଲଟି ମନିଟାଇଜ ହେଇନଥିଲା, ସେଥିପାଇଁ ମୁଁ ସବୁ ଭିଡିଓ ଡିଲିଟ କରିଦେଲି। ତାପରେ ପରେ ସାଙ୍ଗମାନେ, ମୋର ଗୋଟେ କଣ୍ଟାକ୍ଟ ଥିଲା, ଯିଏକି ବିବି ମ୍ୟୁଜିକ ପ୍ରେଜେଣ୍ଟ ର, ତାଙ୍କ ନାଁ ହଉଛି ବଳରାମ ବେସରା ଦାଦା। ତାଙ୍କ ସହିତ ମୁଁ କଣ୍ଟାକ୍ଟ ଥିଲା ଯେ ତାଙ୍କୁ ଗୋଟେ ମୁଁ ଗୀତ ଲେଖିକି ଦେବି ଆଉ ସେମାନେ ମତେ ଗୀତ ବନେଇକି ଦେବେ, ଆଉ ମୋର ଗୋଟେ ଛୋଟ ବଜେଟରେ ମୁଁ ତାଙ୍କୁ ଦେବି ପଇସା, ଆଉ ମୁଁ ମୋ ଚ୍ୟାନେଲରେ ଛାଡି ସେଟାକୁ ମୁଁ କଣ କଭର ଭିଡିଓ ସଙ୍ଗ କରି ମନିଟାଇଜ ହେଇପାରିବ। କାହିଁକି ନା ମୋର ସେଟା ଅରିଜିନାଲ କଣ୍ଟେଣ୍ଟ ହବ। ତ ସେଇ ଦାଦାକୁ ମୁଁ ଗୋଟେ ଲିରିକ୍ସ ଲେଖିକି ଦେଇଥିଲି ଯେ ଏଇ ସିଙ୍ଗରକୁ ଗୀତ ଗୁଆଇଦବ ଆଉ ରେକର୍ଡିଂ କରିକି ମତେ ସେ ଗୀତଟି ଛାଡିଦବ, ମୁଁ କଭର ଭିଡିଓ କରି ଛାଡିବି। ତ କଣ ହେଇଛି, ସେ ଦାଦା ଯେତେବେଳେ ନେଇଛନ୍ତି, ଆଉ ଗୋଟେ ଗୀତ ତ ବନେଇବା ପାଇଁ ଦିନେ 2 ଦିନ ଲାଗିବନି। ଯେମିତି ହେଲେ ଗୋଟେ ଡେଟ୍ ଦିଆଯିବ, ତାପରେ ସପ୍ତାହଟେ ପରେ, କିନ୍ତୁ 2 ସପ୍ତାହ ବି ଲାଗିଯିବ। ତ ସେଥିପାଇଁ ମୁଁ ଦେଲି। ତ ସେ ଦାଦା କଣ ହେଇଛି, 2 ଦିନରେ ସାଙ୍ଗେ ସାଙ୍ଗେ ଗୋଟେ ଗୀତ ମୋ ପାଖକୁ ସେଣ୍ଡ କରିଦେଲେ ଯେ ଏଇଟା ତମ ଗୀତ ଆଉ ତମର ହେଇଛି, ଆଉ ତମେ ନିଅ ଆଉ ମତେ ପଇସାଟା ପଠାଅ। ତ ଦାଦାଙ୍କ ଅନୁସାରେ ତ ଠିକ ହେଲା, ଆଉ ଜଲ୍ଦି ଜଲ୍ଦି ବି ସେମାନେ କାମଟି କରିଦେଲେ, ଠିକ ହେଲା, ମୁଁ ବହୁତ ଖୁସି ହେଇଗଲି। ତ ସାଙ୍ଗମାନେ, ମୋର ଯଦି ଚ୍ୟାନେଲ ମନିଟାଇଜ ହେଇଯିବ କିମ୍ବା ନ ହେଇଥିଲେ ବି ମୁଁ ଦାଦାଙ୍କୁ ତାର ଯେତେ 6,000 ହଉ କି 7,000 ହଉ, ବଜେଟରେ ଯେତେ ବନେଇଛନ୍ତି ମୁଁ ଦେଇଦେବି। କିନ୍ତୁ ମୋର ତ କଣ୍ଟାକ୍ଟ ଥିଲା ଦାଦାଙ୍କ ସହିତ, ବର୍ଷେ 2 ବର୍ଷ 3 ବର୍ଷ ହେଲାଣି କଣ୍ଟାକ୍ଟ ଅଛି ତାଙ୍କ ସହିତ। ତ ମୁଁ କୁଆଡେ ପଳେଇବି ନା କୁଆଡେ ଯିବି, ସେମିତି କିଛି ନାହିଁ। ତ ସାଙ୍ଗମାନେ, ମୁଁ ଯେତେବେଳେ ମେହନତ କରି, ମାନେ ଏପଟେ ସେପଟେ ଲୋକେସନ ଖୋଜି ମୁଁ ଗୋଟେ କଭର ଭିଡିଓ ବନେଇଲି ମୋବାଇଲ ଦ୍ଵାରା ହିଁ ସେଇ ଗୀତରେ, ଆଉ ଭଲ ରେସ୍ପନ୍ସ ଆସିଲା। 100ରୁ 150 ଭିତରେ ଲାଇକ୍ ଆସିଲା, 8,000 ପ୍ଲସ ବା 8,000 ଭିତରେ ଭ୍ୟୁସ୍ ଆସିଲା। ତଥାପି ମୋ ଚ୍ୟାନେଲ ମନିଟାଇଜ ହେଲାନି। ମନିଟାଇଜ ହେଲାନି, ହେଲେ ବି ମୁଁ ପଇସାଟି ଦେଇଦେବି ଭାବୁଥିଲି। କିନ୍ତୁ କଣ ହେଇଛି ଏଠି, କଣ ହେଇଛି ଶୁଣନ୍ତୁ ସାଙ୍ଗମାନେ। ଏଇ ଭିତରେ କଣ ହେଇଛି, 3 ମାସ ହେଇଗଲାଣି, 10,000 କ୍ରସ୍ ହଉନି ଭ୍ୟୁସ୍, ଆଉ ୱାଚ୍ ଟାଇମ ଦେଖିଲା ବେଳକୁ 140 ଘଣ୍ଟା ୱାଚ୍ ଟାଇମ ହେଇଛି, ଆଉ ଜମାରୁ ବି କଣ ଘୁଚୁନି, ଏପଟୁ ହଉନି କି ସେପଟୁ ହଉନି। ତ ସାଙ୍ଗମାନେ, ଏଇ ପରିସ୍ଥିତିରେ କଣ କରିବି? ମୁଁ ଯଦି 6000 ଟଙ୍କା ଦେବି ଦାଦାଙ୍କୁ, ତ ସେ ଗୀତଟି ମୋର ହବ, କିନ୍ତୁ କଣ ହବ? ମନିଟାଇଜ ହବନି, ଭ୍ୟୁଜ ଯାଉନି। ତ ଆଉ ଯୋଉ ମୁଁ ପରିଶ୍ରମ କରିଛି, ସେଟା ବି ବେକାର ହେଇଯିବ। ସେଥିପାଇଁ ମୁଁ ଦାଦାକୁ ଅପେକ୍ଷା କରେଇଥିଲି ଯେ ମୋ ମନିଟାଇଜ ହେଇଗଲେ, ଯଦି ହେଇଗଲା, ମୁଁ ପଇସାଟା ଦେଇଦେବି, ଆଉ ଯଦି ନହେଲା, ମୁଁ ଭିଡିଓଟିକୁ ମୋ ୟୁଟ୍ୟୁବ ପ୍ଲାଟଫର୍ମ ମୁଁ ଡିଲିଟ କରିଦେବି। ତ ସାଙ୍ଗମାନେ, ସେଇ ଭାବନାରେ ଥିଲି ଆଉ ମୁଁ ଗୋଟେ ବି ଭିଡିଓ ଅପଲୋଡ କରୁନଥିଲି, କାହିଁକି ନା ସେଟା ଅରିଜିନାଲ ଭିଡିଓ ଥିଲା ବା ଅରିଜିନାଲ ଗୀତରେ ଭିଡିଓ, କଭର ଭିଡିଓ ସଙ୍ଗ ହେଇଥିଲା। ତ କଣ ହେଲା ସାଙ୍ଗମାନେ, ମୁଁ ଆଜି ସକାଳେ ହିଁ ସେ ଭିଡିଓ ଡିଲିଟ କରିଦେଲି ଆଉ ମତେ ଇଚ୍ଛା ଲାଗିଲାନି। ଆଉ ଆଜିଠୁ ଭିଡିଓ ବନାଇବା ପାଇଁ ବି ଇଚ୍ଛା ଲାଗିଲାନି, ସେ ଡ୍ୟାନ୍ସ ଭିଡିଓ ହଉ କି ସେ ସମ୍ବଲପୁରୀରେ ସର୍ଟ ଭିଡିଓ ହଉ। ତ କାହିଁକି ଇଚ୍ଛା ଲାଗିଲାନି? କାହିଁକି ନା ସାଙ୍ଗମାନେ, ମୁଁ କାଲି ଯେତେବେଳେ କାମରୁ, ମୁଁ ବ୍ୟସ୍ତ ଜୀବନ ଭିତରେ କାମରୁ ମୁଁ ଯେତେବେଳେ ଘରକୁ ଆସିଲି, ବସିଛି, ମୁଁ ଦେଖିଲି ମୋ ୟୁଟ୍ୟୁବ ଚ୍ୟାନେଲରେ କିଏ କଣ କମେଣ୍ଟ ଦେଇଛନ୍ତି ନା କଣ। ଦେଖିଲା ବେଳକୁ ଗୋଟେ ସମ୍ବଲପୁରୀ ମାର୍କେଟ କହିକି ଗୋଟେ ୟୁଟ୍ୟୁବ ଚ୍ୟାନେଲ, ସେ ମତେ ଏତେ ମାତ୍ରାରେ ଗାଳି କରିଛି ଆଉ କହିଛି ଯେ ତୁ ମୋର ଗୀତଟିକୁ ଚୋରେଇକି ନେଇଗଲୁ। ସେଟା ପୁଣି ମୋର ଏଇ ଚ୍ୟାନେଲରେ କହିଛି, ଯୋଉ ମିନି ବ୍ଲଗ ଦେଇଛି, ସେଇ ଚ୍ୟାନେଲରେ କହିଛି ଯେ ତୁ ସାଇବର ଥାନାକୁ ଆସେ, ତୁ ଯଦି ଏଇଟା ହେଇଥିବ। ତାପରେ ପୁଣି ଡ୍ୟାନ୍ସ ଚ୍ୟାନେଲରେ ବି ସେ କମେଣ୍ଟ କରିଛି ସେ ଭିଡିଓ ତଳେ, ଯେ ମୁଁ ସ୍କ୍ରିନସଟ ଦେଇଦେବି, ଦେଖିବେ, ଯେ ତୁ ସାଇବର ଥାନାକୁ ଆସେ, ମୋ ଚ୍ୟାନେଲ ର ମ୍ୟୁଜିକ ତୁ ଲଗେଇଛୁ ବା ମୋ ନିଜର ଗୀତକୁ ତୁ ସେଟା ଛାଡିଛୁ, ଆଉ ତୁ ଗୋଟେ ବାପର ପିଲା ହେଲେ ଛାଡେ। ଏମିତି ସବୁ ମାନେ ମା ବା ସେ ଏକ କରିକି ମାନେ ସଦିଛି ସଦିଛି। ମାନେ ଏତେ ମାତୃଭାଷା ଜାଣିଛନ୍ତି ଆମ ଭାଇ, କମେଣ୍ଟ ମାଧ୍ୟମରେ ବା ବା କରିବା ଦରକାର। ସମ୍ବଲପୁରୀ ମାର୍କେଟ ସାଙ୍ଗମାନେ ୟୁଟ୍ୟୁବ ଚ୍ୟାନେଲ। ତ ସାଙ୍ଗମାନେ, ଏମିତି ଥରେ ବି ଆସିଥିଲା, ଯେତେବେଳେ ମୁଁ ନୂଆରେ ଛାଡିଲି, 5000 ଭ୍ୟୁଜ ପଳେଇଲା। ମୁଁ ଜାଣି ପାରିଲିନି। ଆରେ ଭାଇ, ମୁଁ ଯାଠୁ ଗୀତଟି ନେଇଛି, ସେ ତ ମତେ କହିବା କଥା ନା। ତା ତା ଥ୍ରୁରେ ହେଲେ ବିବି ମ୍ୟୁଜିକ ପ୍ରେଜେଣ୍ଟ, ଯିଏକି ଆମର ବଳରାମ ବେସରା, ସେଇ ଚ୍ୟାନେଲରୁ ଯଦି କିଛିଟା କମେଣ୍ଟ ଆସିଥାନ୍ତା, ମୁଁ ଜାଣି ପାରିଥାନ୍ତି। ତାପରେ ଆଉ ଜଣଙ୍କ ବା ଚ୍ୟାନେଲରୁ ଆସୁଛି ମତେ କମେଣ୍ଟ, ତ ମୁଁ କେମିତି ଜାଣିବି ତମର ମ୍ୟୁଜିକ ନା କାହାର ମ୍ୟୁଜିକ? ହଁ, ହେଇଥାଇପାରେ ତମର ମ୍ୟୁଜିକ, କିନ୍ତୁ ମୁଁ ଜାଣିନି। ମୁଁ ଯାଠୁ ଆଣିଛି, ମୁଁ ତାକୁ ଜାଣିଛି। ତ ସାଙ୍ଗମାନେ, ଏତେ ସୋଦିଲା ପରେ ବି ମତେ ଗୋଟେ ମାନେ ନିଜକୁ ଗୋଟେ ଭଲ ଲାଗିଲାନି। ମାନେ ଏତେ ବର୍ଷରୁ ମୁଁ 2018ରୁ ଆଜି ଯାଏଁ, 2024 ମସିହା ଯାଏଁ ମୁଁ ଏତେ ସଙ୍ଗ କରିଛି, କଭର ସଙ୍ଗ, କିନ୍ତୁ ମତେ ଆଜି ଯାଏଁ କିଏ ବି ଗୋଟେ ପଦ କଥା କହିନାହାନ୍ତି। ଖାଲି ଜଣେ ଜଣେ କହିଛନ୍ତି ଯେ ଭାଇ, ତୁ ମୋ ଗୀତ ନେଇକି କଭର ଭିଡିଓ ବନେଇଲେ ସିନା, ମୋ ନାଁ ଟା କଣ ପାଇଁ ଦେଇନୁ? ମୁଁ କି ବେଳେ ବେଳେ ଦେବା ପାଇଁ ଭୁଲିଯାଏ, ସେଥିପାଇଁ ବି ଦେଇଦିଏ ସେ ନାଁ। ଆରେ, ମୋ ମୋ ଲୋକାଲିଟି ଡ୍ୟାନ୍ସ ଦେଖିକି ସେ ସିଙ୍ଗର କୁ ବା ସେ ସିଙ୍ଗର ର ଗୀତ ଶୁଣନ୍ତି। ମୁଁ ଗର୍ବରେ କହୁନି, ଯୋଉଟା ନ୍ୟାଚୁରାଲ, ଯୋଉଟା ଠିକ ବା ଯୋଉଟା ଠିକ କଥା, ମୁଁ ସେଇଟା କହୁଛି। ଏଇଟା ହିଁ ହୁଏ। ମାନେ ମୋ ନ୍ୟାଚୁରାଲିଟି, ମୋ ଲୋକାଲିଟି ଡ୍ୟାନ୍ସ ଦେଖିକି ସେମାନେ କଣ କରନ୍ତି? ଯଶୋବନ୍ତ ସାଗର ଗୀତ ଶୁଣନ୍ତି। ଯେମିତି ହେଲେ ବି ମୋ ଚ୍ୟାନେଲରେ ଯେତେ ବି ମୁଁ କଭର ଭିଡିଓ ସଙ୍ଗ ଛାଡେ, 2 ଲକ୍ଷରୁ 3 ଲକ୍ଷ କ୍ରସ୍ ହେଇଛି ଟୋଟାଲ ଭ୍ୟୁଜ। ତ ସେଠୁ କଣ ଲକ୍ଷେ ଜଣ ମୋ କଭର ଭିଡିଓ ସଙ୍ଗ ଦେଖିକି ତା ସଙ୍ଗ କଣ ଶୁଣି ନଥିବେ? ଆଜି ଯଶୋବନ୍ତ ସାଗର ଅଫିସିଆଲ ଯୋଉ ଚ୍ୟାନେଲ ଟା ଷ୍ଟାଣ୍ଡ ହେଇଛି, ସେଟା କାହା ପାଇଁ ହଉଛି ହେଇଛି, ମୁଁ କହିବିନି। ସାଙ୍ଗମାନେ, ସେ ଟ୍ୟାଲେଣ୍ଟେଡ ସିଙ୍ଗର, ସେ ଭଲ ସିଙ୍ଗର ଗାଏ, ତାଙ୍କ ଭଲ କଣ୍ଠ ଅଛି, ସବୁ କିଛି ସବୁ ଅଛି। କିନ୍ତୁ ମୋ ଦ୍ଵାରା ଲକ୍ଷେ ଭ୍ୟୁଜ ତା ପାଖକୁ ଯାଇଛି। ମୋ ଦ୍ଵାରା ଲକ୍ଷେ ଦର୍ଶକ, ଯେତେ ଲକ୍ଷେ ଦର୍ଶକ କହୁଛି, ମୁଁ ପୁରା 100ରୁ 100% ଗ୍ୟାରେଣ୍ଟି ଦେଇ କହୁଛି, ଲକ୍ଷେ ଦର୍ଶକ ତାଙ୍କ ଗୀତ ଶୁଣନ୍ତି ମୋ ଥ୍ରୁରୁ। ତ ମତେ ବହୁତ ଖୁସି ଲାଗେ ସାଙ୍ଗମାନେ। ମତେ ଟଙ୍କାଟେ ନ ମିଳିଲେ ନାଇଁ ପଛେ, ମୋର ଯୋଉ ଫେସ୍ ଭ୍ୟାଲୁ ଟା ଅଛି ଡ୍ୟାନ୍ସ ରେ, ସମସ୍ତେ ଚିହ୍ନୁଛନ୍ତି ମତେ, ସେଇଟା ଭଲ ଲାଗେ। ସେମାନେ ପଛେ ନେଇଯାଆନ୍ତୁ, ଏଇ 500 ଟଙ୍କା ବି ତାଙ୍କର ହେଇଯାଉ, କିନ୍ତୁ ତାଙ୍କର ଗୀତ ହିଁ ଆଣିକି ମୋର ଆକ୍ଟ ଦେଖେଇକି ମୁଁ ମୋ ଚ୍ୟାନେଲକୁ ଛୋଟ ଷ୍ଟାଣ୍ଡ କରିଥିଲି। ତ ଏମିତି ଭାଷାରେ ଯୋଉ ଭାଇଟି କମେଣ୍ଟ ଦେଇଛନ୍ତି, ମତେ ବହୁତ ଦୁଃଖ ଲାଗିଲା। ଆଉ ସମ୍ବଲପୁରୀ ଗୀତ କଣ, ସମ୍ବଲପୁରୀ ୱାର୍ଡ ଧରିବା ପାଇଁ ମତେ ଘୃଣା ଲାଗୁଛି। ତ ସାଙ୍ଗମାନେ, ଏଇଭଳିଆ ହଉଛି ଆମର ସମ୍ବଲପୁରୀ ସଙ୍ଗ ଇଣ୍ଡଷ୍ଟ୍ରିରେ। ଏବେ ଏଇଭଳିଆ ଏମିତି ଚାଲୁଛି। ସେମାନେ ଗୋଟେ ଗୀତ ବନେଇ ଦେଲେ କଣ ହବ ସାଙ୍ଗମାନେ, ସେମାନଙ୍କର ଗୋଟେ ମାନେ କଣ ଗୋଟେ ନିଜର ଗୋଟେ ହାବ ଭାବ ନାହିଁ। ଗୀତ ବନେଇଦେବା ଯାହାକୁ ଯେମିତି। ଏବେଠୁ ରେଗୁଲାର ଆସିବ ସାଙ୍ଗମାନେ, ସମ୍ବଲପୁରୀ ସଙ୍ଗ ଏଗନେଷ୍ଟରେ ଏତେ କଥା କହିବି, ଯୋଉ ଭାଇଟି ମତେ କମେଣ୍ଟ କରିଛି ନା, ତା କାନ କାଲା ହେଇକି ବ୍ଲଡ ବାହାରି ପଡିବ। ବୁଝିପାରୁଛ ନା ନାଇଁ? ଯୋଉ ଭାଇ ଏତେ ମାତ୍ରାରେ ମୁଁ ଏବେ ସମ୍ବଲପୁରୀ ଗୀତ ଏଗନେଷ୍ଟରେ ଭିଡିଓ ବନେଇବି, ସେ ଶୁଣି ଶୁଣି ତା କାନରୁ ବ୍ଲଡ ବାହାରି ପଡିବ। ଆରେ ଭାଇ, ଜଣକୁ ତୁ କହିବା କଥା, କଲ୍ କରିବା କଥା, ବୁଝିବା କଥା, କିଏ ଦେଇଛି ସଙ୍ଗ, କଣ ହେଇଛି। ନ ବୁଝିକି ପୁରା ହଠାତ୍ ଏମିତି କରିବା ଭୁଲ ସାଙ୍ଗମାନେ। ଆପଣଙ୍କର କିଛି ଜିନିଷକୁ ଜଣେ ଚୋରି କରିକି ସୋସିଆଲ ମିଡିଆରେ ଅପଲୋଡ କଲା, ଯାହାକୁ ପ୍ରଥମେ କଣ କହିବେ? କଲ୍ କରିବେ, କଣ୍ଟାକ୍ଟ କରିବେ କିମ୍ବା କମେଣ୍ଟ କହିବେ ଯେ ଭାଇ, ଏଇଟା ମୋର, ତୁ ଡିଲିଟ କରିଦେ। ଆଉ ତୁ ଯୋଉଠୁ ଆଣିଛୁ, ସେଇଟା ମୋର ଗୋଟେ ସାଙ୍ଗ, ସେ ମତେ କିଛି କହିନି। ଏଇ ଯୋଉ ବଳରାମ, ଇଏ କଣ ମୋ ସାଙ୍ଗ ନା କଣ? କିଛି କହିନି। କହିଥିଲେ ହେଲେ ମୁଁ ଜାଣିଥାନ୍ତି, ମୁଁ ଭିଡିଓଟି ଡିଲିଟ କରିଦେଇଥାନ୍ତି। ବୁଝି ହଉଛି ନା ନାଇଁ? ତ ସାଙ୍ଗମାନେ, ଏମିତି ସମ୍ବଲପୁର ଇଣ୍ଡଷ୍ଟ୍ରିର ପରିସ୍ଥିତି ଏମିତି ହେଇ ଆସିଲାଣି। ଆଉ ଜଣେ ବି ଯେତେ 3 ଲକ୍ଷରୁ ଲକ୍ଷେ ଯାଏଁ ଯୋଉ ଦର୍ଶକଟି ଆପଣଙ୍କୁ ପସନ୍ଦ କରୁଥିଲେ, ଆପଣଙ୍କ ଗୀତକୁ ମାନେ ପସନ୍ଦ କରିବେନି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଜମାରୁ ପସନ୍ଦ କରିବେନି। ଏମିତି ଏଗନେଷ୍ଟ ଆଣିବି ଭିଡିଓ। ଭାଇ, ତୁ ଯୋଉ ମତେ କମେଣ୍ଟ କରିଛୁ, କମେଣ୍ଟ ପଢିବୁ, ନିଶ୍ଚୟ ପଢିବୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ବାସ୍। ଗୋଟେ ମାନେ ମତେ ଭଲ ଲାଗିଲାନି କାଲି ଏ ଯୋଉ କମେଣ୍ଟ ଦେଖିକି, ସେଥିପାଇଁ ମୁଁ ଭିଡିଓଟି ବନେଇଲି। ଆଉ ଆଜିଠୁ ଯେତେ ବି ମୁଁ 2018ଠୁ 2024 ମସିହା ଯାଏଁ ଯେତେ ବି ଭିଡିଓ କରିଥିଲି, ଆଉ ଜମାରୁ ଆସିବନି ସାଙ୍ଗମାନେ। ଆଉ ଦୁଃଖ ଭାବିବନି ମୋର ଭିଡିଓ ଆସିଲାନି କହିକି। ଆଉ ଯେତେ ବି ମୋର 100 200 ଲାଇକର୍ସ ମାନେ, ଯୋଉମାନେ ମତେ ଲାଇକ୍ କରନ୍ତି, ପସନ୍ଦ କରୁଛନ୍ତି, ମୁଁ ଏଇ ଚ୍ୟାନେଲରେ ନୂଆ ନୂଆ କ୍ୟାଟେଗୋରୀ ଭିଡିଓ ଆଣିବାକୁ ଚେଷ୍ଟା କରିବି। ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଆଉ ଆଗକୁ ଦେଖିବା କଣ ହଉଛି। ସେ ଭଗବାନଙ୍କ କୃପା ଥିବାରୁ ଆମ ଚ୍ୟାନେଲଟି ଗ୍ରୋ କରିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ମତେ ବିଦାୟ ଦିଅନ୍ତୁ, ରହିଲି।